ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନକୁ, ଯାହାଦ୍ୱାରା ଲେଟେଷ୍ଟ ଭିଡିଓର ନୋଟିଫିକେସନ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ଆଜିର ଭିଡିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଆପଣଙ୍କ ପାଇଁ ଆଗାମୀ ଏ 2 ଦିନର ସ୍ଥିତି ବିଷୟରେ, କି ଏ ଦିନରେ ବିଶେଷ ଭାବରେ ଆପଣଙ୍କ ରାଶି ପାଇଁ ସ୍ଥିତି କିପରି ରହିବାକୁ ଯାଉଛି, କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଆପଣ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର କିଛି ମହତ୍ୱପୂର୍ଣ୍ଣ ଇନଫର୍ମେସନ ମଧ୍ୟ ଆମେ ଆପଣମାନଙ୍କୁ ଦେବୁ। ଆଉ ଏ ଭିଡିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଏ 2 ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ବନିପାରିବେ। ଆଗକୁ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏଇ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗରେ ନୋଟିଫିକେସନ ବେଲକୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ। ତ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ବିଶେଷ ଭାବରେ ଏ 2 ଦିନର ସ୍ଥିତି। ଯଦି ଏଠି ଆମେ ଆପଣଙ୍କୁ କହିବୁ ତ ସବୁଠାରୁ ପ୍ରଥମେ କି କଣ ଆପଣଙ୍କ ପାଇଁ ବିଶେଷ ଭାବରେ ପଜିଟିଭ ରହିବା ପାଇଁ ଯାଉଛି, ଯଦି ଏଠି କହିବା ତ ଫ୍ରେଣ୍ଡସ୍, ବିଦ୍ୟାର୍ଥୀ ମାନଙ୍କୁ ଇଣ୍ଟରଭ୍ୟୁରେ କ୍ୟାରିୟର ସମ୍ବନ୍ଧୀୟ ପରୀକ୍ଷାରେ ସଫଳତା ମିଳିବାର ପୁରା ସମ୍ଭାବନା ବନୁଛି। ସେଥିପାଇଁ ନିଜର ପାଠ ପଢା ପ୍ରତି ଏକାଗ୍ରଚିତ୍ତ ରୁହନ୍ତୁ। ଆପଣଙ୍କର ସନ୍ତୁଳିତ ଦିନଚର୍ଯ୍ୟା କାରଣରୁ ଅଧିକତର କାର୍ଯ୍ୟ ଆପଣଙ୍କର ସମୟର ସହ ପୁରା ହେବ। ତା ସହ ଯଦି କହିବା କୌଣସି ଧାର୍ମିକ ପ୍ରବୃତ୍ତିର ବ୍ୟକ୍ତିଙ୍କ ସହ ସାକ୍ଷାତ ମଧ୍ୟ ଆପଣଙ୍କର ବିଚାରଧାରାରେ ସକାରାତ୍ମକ ପରିବର୍ତ୍ତନ ନେଇକି ଆସିବ, ତଥା ଜୀବନ ସହ ଜଡ଼ିତ ପ୍ରତ୍ୟେକ କାର୍ଯ୍ୟକୁ କରିବାର ବହୁତ ଭଲ ତରିକା ଆପଣଙ୍କୁ ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର କାଫି ଭଲ ରହିବାକୁ ଯାଉଛି। ସମ୍ପର୍କୀୟଙ୍କ ସହ ମନୋରଞ୍ଜନ ସମ୍ବନ୍ଧୀୟ ପ୍ରୋଗ୍ରାମ ବନିବ ଆଉ ସମ୍ବନ୍ଧରେ ଘନିଷ୍ଠତା ମଧ୍ୟ ଦେଖିବାକୁ ମିଳିବ। ପୂର୍ବ ସମୟରୁ ଯେଉଁ ସବୁ କାର୍ଯ୍ୟ ପ୍ରତି ଆପଣ ପରିଶ୍ରମ କରୁଥିଲେ, ଏବେ ସେସବୁର ଶୁଭ ପରିମାଣ ଆଶାଠାରୁ ଅଧିକ ଆପଣଙ୍କୁ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟ ପ୍ରତି ବିଶେଷ ଭାବରେ ଆପଣଙ୍କର ରୁଚି ବଢିବ। ପୂର୍ବ କିଛି ସମୟରୁ ଯେଉଁ କାର୍ଯ୍ୟରେ ରୋକାବଟ ଆସୁଥିଲା, ଏବେ ସେ ସବୁ ବହୁତ ସରଳ ସହଜ ଉପାୟରେ ସୁଧୁରି ଯିବ। ବସ୍ତ୍ର ଆଭୂଷଣ ଭଳି ଜିନିଷ କିଣା କିଣିରେ ସମୟ ବ୍ୟତୀତ ହେବ। ସମୟ ଆପଣଙ୍କ ପକ୍ଷରେ ରଖିବ, ଏହାର ସମ୍ମାନ କରନ୍ତୁ। କୌଣସି ଶୁଭ ସମାଚାର ମିଳିବା କାରଣରୁ ଘର ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିବ। ଆପଣଙ୍କର ପରିଶ୍ରମ ଦ୍ୱାରା କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ମଧ୍ୟ ହେବ। ଆପଣଙ୍କ ଯୋଗ୍ୟତା ଆଉ କ୍ଷମତା ଉପରେ ପରିବାର ସଦସ୍ୟମାନେ ଗର୍ବ ଅନୁଭବ କରିବେ। କୌଣସି ବିଶ୍ୱସନୀୟ ବ୍ୟକ୍ତିର ପରାମର୍ଶ ସହଯୋଗ ଆପଣଙ୍କର ହଜି ଯାଇଥିବା ପ୍ରତିଷ୍ଠାକୁ ପୁଣି ଥରେ ହାସଲ କରିବ, ଯାହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଘରେ କୌଣସି ଧାର୍ମିକ ଆୟୋଜନ ମଧ୍ୟ ସମ୍ପନ୍ନ ଆପଣଙ୍କର ହେବ। ଏ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ସିଦ୍ଧ ହେବ। ଏ ଦିନରେ ଆପଣଙ୍କୁ ନୂଆ ନୂଆ ସଫଳତା ମିଳିବାର ଅନେକ ହିଁ ଯୋଗ ବନୁଛି। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କଣ ଏ ଦିନରେ ନେଗେଟିଭ ରହିବ। ଫ୍ରେଣ୍ଡସଙ୍କ ସହିତ ବିଶେଷ ଭାବରେ ଅଯଥା ବୁଲାବୁଲିରେ ନିଜର ଟାଇମକୁ ୱେଷ୍ଟ କରନ୍ତୁ ନାହିଁ। ନିଜର ଶାରୀରିକ ଊର୍ଜାକୁ ବନେଇକି ରଖନ୍ତୁ। ଅଳସୁଆମିରେ ମନୋରଞ୍ଜନରେ ସମୟ ବ୍ୟତୀତ କରିବା ଦ୍ୱାରା ବନୁଥିବା କାର୍ଯ୍ୟରେ ଅଘଟଣ ଆସିପାରେ। ନିଜର ମହତ୍ୱପୂର୍ଣ୍ଣ ଦସ୍ତାବିଜକୁ ସମ୍ଭାଳିକି ରଖନ୍ତୁ। କେହି ଏହାର ଭୁଲ ବ୍ୟବହାର ମଧ୍ୟ କରିପାରନ୍ତି। ଏ କାରଣରୁ ବିଶେଷ ଭାବରେ ଆପଣଙ୍କର ସ୍ୱାଭିମାନକୁ ମଧ୍ୟ ଆଘାତ ଲାଗିପାରେ। ସନ୍ତାନଙ୍କର ଗତିବିଧି ଉପରେ କଡ଼ା ନଜର ରଖନ୍ତୁ। ପିଲାଙ୍କ ସମସ୍ୟାକୁ ଶାନ୍ତିପୂର୍ଣ୍ଣ ସୁଝାନ୍ତୁ। ତାଙ୍କୁ ରାଗିବା କ୍ରୋଧ କରିବା ଦ୍ୱାରା ତାଙ୍କ ଭିତରେ ଅହଙ୍କାର ଭାବ ଜାଗ୍ରତ ହୋଇପାରେ। କାଳ୍ପନିକ କଥା ଉପରେ ଅଧିକ ଧ୍ୟାନ ନ ଦେଇକି ଯଥାର୍ଥ ଉପରେ ବିଶ୍ୱାସ କରନ୍ତୁ, କିନ୍ତୁ ଧ୍ୟାନ ରଖନ୍ତୁ କୌଣସି ବି କାର୍ଯ୍ୟକୁ କରିବା ପୂର୍ବରୁ ତାର ଭଲ ଖରାପ ଉପରେ ଆପଣ ବିଚାର କରିବାର ଅତି ଆବଶ୍ୟକତା ରହିଛି, କାରଣ କିଛି ଖରାପ ହେବାର ସମ୍ଭାବନା ଲାଗୁଛି। ଏହା ସହିତ ଅଧିକତର ସମୟ ଘରୁ ବାହାରେ ବ୍ୟତୀତ କରିବାକୁ ପଡ଼ିପାରେ, କିନ୍ତୁ ସଫଳତା ପ୍ରାପ୍ତ କରିବା ପାଇଁ ମର୍ଯ୍ୟାଦାରୁ ଧ୍ୟାନ ରଖିବା ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। କୌଣସି ଅନୁଚିତ କାର୍ଯ୍ୟ, ଆପଣଙ୍କର କ୍ରୋଧପୂର୍ଣ୍ଣ ବ୍ୟବହାର ଆପଣଙ୍କର ଯୋଜନାକୁ ବିଗାଡ଼ି ଦେବ, ତେଣୁ ସାବଧାନ ରୁହନ୍ତୁ। ଅନ୍ୟର ସୁଲଝାବା ଉପରେ ଗମ୍ଭୀରତାର ସହ ବିଚାର କରନ୍ତୁ ତଥା ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ଅଯଥାରେ କୌଣସି ମହତ୍ୱପୂର୍ଣ୍ଣ ଖର୍ଚ୍ଚ ଆପଣଙ୍କର ଆସିପାରେ। ତା ସହିତ କୌଣସି ନିକଟ ସମ୍ବନ୍ଧୀୟଙ୍କ ଦ୍ୱାରା ମତଭେଦ ହେବାର ପୁରା ସମ୍ଭାବନା ରହିଛି, ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ବିବାହିତ ଜୀବନ ଆପଣଙ୍କର ସୁଖମୟ ରହିବ। ପ୍ରେମ ସମ୍ବନ୍ଧରେ କାଫି ମଜବୁତତା ଆସିବ। ପ୍ରେମ ସମ୍ବନ୍ଧ ପାଇଁ ଏ ଦିନ ବହୁତ ହି ଆପଣଙ୍କ ପାଇଁ ଅନୁକୂଳ ରହିବ। ପାରିବାରିକ ଗତିବିଧିରେ ଆପଣଙ୍କର ସହଯୋଗ ସମର୍ପଣ ବାତାବରଣକୁ ଆହୁରି ଅଧିକ ଖୁସିଭରା ମଧ୍ୟ କରିଦେବ ତଥା ଆପୋଷିକ ସମ୍ବନ୍ଧରେ ଆହୁରି ଅଧିକ ଘନିଷ୍ଠତା ଦେଖିବାକୁ ମିଳିବ। ପତି ପତ୍ନୀଙ୍କ ସମ୍ବନ୍ଧରେ ମଧୁରତା ଆସିବ। କୌଣସି ବି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଜ ଜୀବନସାଥୀଙ୍କର ପରାମର୍ଶ ଅବଶ୍ୟ ନିଅନ୍ତୁ। ଏ ଦିନ ପ୍ରେମ ସମ୍ବନ୍ଧକୁ ଆହୁରି ଅଧିକ ମଜବୁତ ବନେଇବା ପାଇଁ ଗୋଟେ ବହୁତ ହି ଭଲ ଦିନ ସାବ୍ୟସ୍ତ ହୋଇଯିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ବ୍ୟବସାୟ ଆଉ କ୍ୟାରିୟର କିପରି ରହିବ। ବିଶେଷ ଭାବରେ ଗ୍ରହଙ୍କର ସ୍ଥିତି ଆପଣଙ୍କ ସପକ୍ଷରେ ଯିବ। କିଛି ଭଲ କାର୍ଯ୍ୟ ଆପଣଙ୍କୁ ସପୋର୍ଟ ଦେବ ଆଉ କିଛି ଉଚିତ ନୂଆ ଅବସର ଆପଣଙ୍କୁ ମିଳିବ। ଚାକିରି ପେଶା ବ୍ୟକ୍ତି ନିଜର କାର୍ଯ୍ୟକୁ ବହୁତ ଅଧିକ ଧ୍ୟାନପୂର୍ବକ କରିବେ। କୌଣସି ଭୁଲ ହେବାର ସମ୍ଭାବନା ମଧ୍ୟ ରହିଛି। ଦୈନିକ ଆୟରେ ଯେହେତୁ ବୃଦ୍ଧି ହେବ, ତ ଆପଣ ନୂଆ ନୂଆ କାର୍ଯ୍ୟକୁ ମଧ୍ୟ ଆପଣେଇବେ ଆଉ ଧ୍ୟାନ କେନ୍ଦ୍ରିତ ମଧ୍ୟ କରିବେ। କୌଣସି ନୂଆ ପ୍ରପର୍ଟି ମିଳିବାର ସମ୍ଭାବନା ରହିଛି। ଚାକିରି ପେଶା ବ୍ୟକ୍ତିଙ୍କୁ ନିଜର ଟାର୍ଗେଟ ପୂରା କରିବାରେ ବଡ଼ ଲାଭ ମଧ୍ୟ ପ୍ରାପ୍ତ ହେବ। କୌଣସି ନୂଆ ପଦପ୍ରାପ୍ତିର ଯୋଗ ମଧ୍ୟ ବନୁଛି। କୌଣସି ବି ଡିଲ୍ ଫାଇନାଲ କରିବା ସମୟରେ ଭାବି ଚିନ୍ତିକି କାମ କରନ୍ତୁ। ଲାଭର ମାର୍ଗ ପ୍ରସ୍ତୁତ ହେବାର ବିଶେଷ ଭାବରେ ଯୋଗ ବନୁଛି, ଅର୍ଥାତ୍ ସମୟର ଭରପୁର ସଦ୍ ଉପଯୋଗ ଆପଣ କରନ୍ତୁ। ସବୁ ପ୍ରକାରର ଗତିବିଧି ସୁଚାରୁ ରୂପେ ରହିବ ଏବଂ ଚାକିରି ପେଶା ବ୍ୟକ୍ତିମାନଙ୍କୁ ନିଜର କାର୍ଯ୍ୟ ଉପରେ ଟିକେ ସାବଧାନ ରହିବାର ଅତି ଆବଶ୍ୟକତା ରହିଛି। ଅନ୍ୟଥା ଅଧିକାରୀ ବର୍ଗଙ୍କର କ୍ରୋଧର ଶିକାର ହେବା ପାଇଁ ଆପଣଙ୍କୁ ପଡ଼ିପାରେ। ବ୍ୟବସାୟିକ ବିଚାର ସମ୍ବନ୍ଧୀୟ ବାତାବରଣ କୌଣସି ବି କାର୍ଯ୍ୟକୁ ଆପଣ ସ୍ଥଗିତ କରିକି ରଖନ୍ତୁ। ଆର୍ଥିକ ସାଧନରେ ଆପଣଙ୍କର ବୃଦ୍ଧି ହେବ ଏବଂ କୌଣସି ପ୍ରକାରର ଅନୁଚିତ କାର୍ଯ୍ୟକୁ କରିବାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ପ୍ରପର୍ଟି ସମ୍ବନ୍ଧିତ କାର୍ଯ୍ୟରେ ପେପର ୱାର୍କରେ ମଧ୍ୟ ଆପଣ ଅଧିକ ଧ୍ୟାନ ଦେବେ। ଟିକେ ଅସାବଧାନତା ଆପଣଙ୍କୁ କୌଣସି ବଡ଼ ମୁସ୍କିଲରେ ମଧ୍ୟ ପକାଇ ପାରିବ। ଚାକିରି ପେଶା ବ୍ୟକ୍ତିଙ୍କ ଉଚ୍ଚ ଅଧିକାରୀ ବର୍ଗ ମଧ୍ୟ ପ୍ରସନ୍ନ ରହିବେ। ପ୍ରମୋସନ ମିଳିବାର ମଧ୍ୟ ବିଶେଷ ରୂପରେ ଯୋଗ ବନୁଛି। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ତ ସ୍ୱାସ୍ଥ୍ୟ ବିଷୟରେ ଯଦି କହିବା, ବାହନ ଆଦି ବିଷୟରେ ଆପଣଙ୍କୁ ଆଘାତ ଲାଗିବାର ବିଶେଷ ରୂପରେ ସମ୍ଭାବନା ରହିଛି। ତେଣୁ ଆପଣ ଅତ୍ୟଧିକ ସାବଧାନ ହୋଇକି ରୁହନ୍ତୁ। ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ। ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ଡେଲି ଡେଲି ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆପଣ ବିଶେଷ ଭାବରେ ସ୍ନାନ ଆଦି କରିସାରିବା ପରେ ଭଗବାନ ବଜରଙ୍ଗବାଲିଙ୍କ ମନ୍ଦିରକୁ ଯାଆନ୍ତୁ ଆଉ ଭଗବାନ ବଜରଙ୍ଗବାଲିଙ୍କୁ ଆପଣ ଗୁଡ଼ ଆଉ ଚଣା ପ୍ରସାଦ ରୂପେ ଅବଶ୍ୟ ଅର୍ପଣ କରନ୍ତୁ। ଏହା ସହିତ ସେଠି ବସି ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ। ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।